ଆଗକୁ ଆସୁଛି ଶିବରାତ୍ରି। ଆଉ ଶିବରାତ୍ରିରେ କିଛି ଜଣ ଏକବାର ବି ବନାନ୍ତି, ମାନେ ଏକବାରରେ ବିନା ପିଆଜ ରସୁଣ ଆଉ ଅରୁଆ ଖାଆନ୍ତି। ଆଉ ଯେଉଁମାନେ ତ ଖାଆନ୍ତି ସେଥିରେ କିଛି ନାହିଁ, ଯେଉଁମାନେ ବି ଖାଆନ୍ତି, ଚାଲନ୍ତୁ ସେଥିପାଇଁ ଗୋଟେ ଗୋଟିଏ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଆଉ ଘର ତିଆରି ଗୁଆ ଘିଅରେ ଗୋଟିଏ ନିରାମିଷ ଥାଳି ବନେଇବା। ଚାଲନ୍ତୁ, ସବୁ ପ୍ରକାର ପରିବା କାଟି ନେଇଯାଇଛି। ପରିବାରେ ମୋର ଖୁମ୍ବ ଆଳୁ, ଗାଜର, ଆଳୁ, କଖାରୁ, ଅମୃତଭଣ୍ଡା ଏଇସବୁ କାଟି ନେଇଯାଇଛି। ଆଉ କିଛି ବାଇଗଣ ଆଉ କିଛି ବିନ୍ସ ବି କାଟି ନେଇଯାଇଛି। ଏଇଟାକୁ ମୁଁ ପଛରେ ପକାଇବି ପରିବା ଅଧା ସିଝିଲା ପରେ। ଏପଟେ ହରଡ଼ ଡାଲି ଆଉ କିଛି ମୁଗ ଡାଲି ଏକୁ ସବୁ ମିଶେଇକି ଆଉ ସବୁ ଏଇ ଯେଉଁ ପରିବା ମୁଁ କାଟିଥିଲି ସେକୁ ମିଶେଇକି ମୁଁ ଏଠି ପଟେ ଡାଲମା ବସେଇଦେଲି। ଡାଲମାଟା ଏପଟେ ସିଝୁ ସିଝୁ, ଆଉ ମୋତେ ତ କିଛି ଟାଇମ୍ ଲାଗିବ ନା ଡାଲମା ସିଝିବା ପାଇଁ। ଆଉ ମୁଁ ଚାଲନ୍ତୁ ସେପଟେ ଗୋଟେ ଭଜା ବନେଇବି। ଆଉ ଭଜା ପାଇଁ ମୁଁ ଏପଟେ ସବୁ ପରିବା ରେଡ଼ି କରିଦେଇଛି, ଆଳୁ, ବାଇଗଣ ଆଉ ବିନ୍ସ। ଏହା ଗୋଟେ ଭଜା ବନେଇବି। ଡାଲମା ସିଝିବା ଭିତରେ ମୁଁ ସେପଟେ ଚାଲନ୍ତୁ ଭଜା କରିଦେବି। ଆଉ ଟିକେ ମୋ ଶାଗ ଦରକାର ଥିଲା। ମୁଁ ଏ ଗୋଟେ ପିଲାକୁ ମଗେଇଥିଲି ଶାଗ ପାଇଁ। ଦେଖନ୍ତୁ, ତାକୁ ଏତେ ଲାଜ ଯେ କ୍ୟାମେରା ସାମ୍ନାରେ ମୁହଁ ଦେଖାଉନି, ମୁହଁରେ ଶାଗ ଦେଇଦେଇଛି। ଚାଲନ୍ତୁ, ତାପରେ ଏପଟେ ମୁଁ କଡ଼ା ଗରମ କରିଦେଇକି ଘିଅ, ଏଇ ଯେଉଁ ଘିଅ ମୁଁ ଘରେ ବନେଇଥିଲି, ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଇଥିରେ କଡ଼ା ଗରମ ହେଲା ପରେ ମୁଁ କିଛି ଘିଅ ଆଉ ସୋରିଷ, ଜିରା, ମାନେ ପଞ୍ଚୁଫୁଟଣ ଆଉ ଲଙ୍କା ଆଉ ଗୋଟେ ତେଜପତ୍ର, ସେଇଟାକୁ ଦେଇକି ମୁଁ ଏଇ ଯେଉଁ ପରିବା କାଟିକି ରଖିଥିଲି ସେଇଥିରେ ମୁଁ ଭଜା ବସେଇଦେଲି। ସେପଟେ ତ ଡାଲମା ପାଇଁ ସମୟ ଲାଗିବ। ମୁଁ କହିଲି କ'ଣ ପାଇଁ ଆଉ ବସିବି, ଏପଟେ ଭଜା ବନେଇଦେବି। ଆଉ ଭଜା ସେପଟେ ବସେଇଦେଲି। ଏପଟେ ମୋ ଡାଲମା ବି ଅଧା ପୁରା ସିଝିଗଲାଣି। ଏପଟେ ଭଜା ରେଡ଼ି ହେଲାକୁ ଏପଟେ ମୋ ଡାଲମାଟା ବି ପୁରା ରେଡ଼ି ହେଇଯାଇଥିବ ସିଝିକି। ଏପଟେ ମୋ ଭଜା ବି ହେଇଗଲା। ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ଭଜାଟାକୁ ମୁଁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ମୁଁ ସେଇ କଡ଼ା ବସେଇଦେଲି। ସେଇ କଡ଼ାରେ ଆଉ କିଛି ଘିଅ ଦେଇଦେଲି। ଘିଅରେ ତାପରେ ଘିଅ ଗରମ ହେଲା ପରେ ଲଙ୍କା ଆଉ ତେଜପତ୍ର ଆଉ ପଞ୍ଚୁ ଫୁଟଣ ପକାଇକି ତାକୁ ଟିକେ ଫୁଟେଇଦେଲି। ଆଉ ସେଇଟା ଭଲସେ ଫୁଟିଗଲା ପରେ ସେଇଥିରେ ମୁଁ କିଛି ଛେଚା ଅଦା ଦେଇଦେଲି। ଆଉ ଅଦା ଛେଚା ଠିକ୍ସେ ହେଇଗଲା ପରେ, ଭଲସେ ଜରିଗଲା ପରେ, ଆଉ ଏଇ ଯେଉଁ ଡାଲମା ସିଝା ରଖିଥିଲି ତାକୁ ଦେଇଦେଲି। ଆଉ ଛୁଙ୍କ କରିସାରିଲା ପରେ ଟିକେ ଘୋଡ଼ଣୀଟା ଘୋଡ଼େଇ ଦେଲେ କାଳେ ଡାଲମାର ବାସ୍ନାଟା ଭଲ ରୁହେ, ସେଥିପାଇଁ ସେଇଟା ମୁଁ ଘୋଡ଼େଇ ଦେଲି। ଆଉ ସବୁ ଡାଲମା ତ ଧରିବନି କଡ଼ାରେ, ସେଇଥିପାଇଁ ମୁଁ ତାକୁ ସେଇ ଯେଉଁ ଜାଗାରେ ରଖିଥିଲି ଡାଲମା ତା ଦେହକୁ ଓଜାଡ଼ି ଦେଇକି ଆଉ ଟିକେ ସମୟ ବସେଇକି ତାକୁ ଟିକେ ଗୋଳେଇ ଦେଲି। ଗୋଳା ଗୋଳି କରିଦେଇକି ଆଉ ଏଇଥିରେ ମୁଁ ଏବେ କିଛି ଗୋଟେ ମସଲା ପକାଇବି। ଆଉ ଏଇ ଯେଉଁ ମସଲାଟି ମୁଁ ଏଥିରେ ପକାଇବି, ସେଇ ମସଲାଟି ମୁଁ ନିଜେ ଘରେ ବନେଇଥିଲି ଡାଲମା ପାଇଁ। ଆଉ ଏଇ ମସଲାଟା ପକାଇକି ବନେଇଲେ ମାନେ ପୁରା ମନ୍ଦିର ପରିକା ପୁରା ଡାଲମାଟା ପୁରା ଟେଷ୍ଟ ଲାଗିବ। ଆଉ ଏଇ ମସଲାଟା ମୁଁ ନିଜେ ଘରେ ବନେଇଛି। ସବୁ ପ୍ରକାର ମସଲା ମିଶାଇକି ତାକୁ ଭାଜିକି ମୁଁ ଗୁଣ୍ଡ କରି ରଖିଛି। ଯେତେବେଳେ ମୁଁ ଘରେ ବନାଏ ଡାଲମା ଆଉ ଏଇ ମସଲାଟା ଦିଏ। ଆପଣମାନେ ବି ଏମିତି ମସଲା ଘରେ ବନେଇକି ଡାଲମାରେ ପକାନ୍ତୁ, ଏତେ ସୁନ୍ଦର ବାସ୍ନା ଆଉ ଟେଷ୍ଟ ଲାଗିବ, ମାନେ ବହୁତ ବଢ଼ିଆ ଟେଷ୍ଟ। ଆଉ ଏଥିରେ ଲଙ୍କା ବି, ଲଙ୍କା ଆଉ ଜିରା ବି ମିଶିଛି, ସେଥିପାଇଁ ମୁଁ ସବୁ ମିଶାଇ ଦେଇଛି। ଏକାଥରେ ଡାଲମା ବନେଇଦେଲି। ଏପଟେ ମୋର ଭାତ ବି ଫୁଟିଲାଣି। ଆଉ ଏପଟେ ମୁଁ ଯେଉଁ ଶାଗ ଆଣିଥିଲି ଶାଗ ଭାଜିବା ପାଇଁ, ମୁଁ ବଢ଼ି ଦେଇକି ଶାଗଟା ଭାଜିବି। କଦଳୀ ପକାଇ ଭାଜିଥାନ୍ତି, କିନ୍ତୁ କଦଳୀ ନାହିଁ, ଆଉ ବଢ଼ି ଦେଇକି ଶାଗଟା ଭାଜିଦେଲି। ଆଉ ଶାଗ ଭାଜି ଦେଇକି ଶାଗଟା ବି ମୋର ରେଡ଼ି ହେଇଗଲା। ତାପରେ ମାଆକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଏବେ ମୁଁ ଚାଲିଲି ଖାଇବା ପାଇଁ। ଆଉ ଅରୁଆ ପ୍ରସାଦ ଟାଇପ୍ର ପ୍ରସାଦ ଯେତେବେଳେ ହେଇଥିବ, ମନ୍ଦିର ପ୍ରସାଦ ତ ଆମେ ପାଇବାନି, କିନ୍ତୁ ଘରେ ଯେଉଁ ଅରୁଆ ଡାଲମା ବନେଇବି କଦଳୀ ପତ୍ରରେ ନ ଖାଇଲେ ଆଉ କ'ଣ ଶାନ୍ତି ଲାଗିବ? ଆଉ ସେଇଥିରେ ମୁଁ ବାଢ଼ିଦେଲି ଡାଲମା, ଶାଗ ଭଜା ଆଉ ଯେଉଁ ମୁଁ ଭଜା କରିଥିଲି ସେଇ ଭଜା। ବାଢ଼ି ସାରିଲା ପରେ ଆଉ ମୋର ସବୁ ରେଡ଼ି ହେଇଗଲା। ଆରେ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ ଜିନିଷ ପା ମୁଁ ଦେଖେଇନି ଆପଣମାନଙ୍କୁ। ଏଇଟା ମୁଁ ଟମାଟୋ ଆଉ କୋଳିରେ ଗୋଟେ ଖଟା ବନେଇ ଦେଇଥିଲି, କାହିଁକିନା ଅରୁଆ ଭାତରେ ଖଟା ବିନା ଆଉ କ'ଣ ଭାତ ଖାଇହେବ? ତାର ଆଉ ମଜା ଆସିବ? ଆଉ ମୁଁ ସବୁ ଯାକ ରେଡ଼ି କରିଦେଲି। ମୁଁ ତ ଚାଲିଲି ଖାଇବା ପାଇଁ। ଆଉ ମା ତ ଖାଇସାରିଥିଲେ, ଆଉ ପୁଅ ବି ସ୍କୁଲରୁ ଆସିନି। ଚାଲିଛି, ମୁଁ ଯାଉଛି ଖାଇବା ପାଇଁ। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ବନେଇକି ଖାଆନ୍ତୁ କ'ଣ, କାଲି ତ ପଡ଼ୁଛି ଜାଗର ଏକବାର, ଆଉ ସେଇଥିରେ ଏଇଟା ପୁରା ମାନେ ମନ୍ଦିର ପରିକା ଅରୁଆ ଅନ୍ନ ବନେଇକି ଖାଆନ୍ତୁ, ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଏଇ ଯେଉଁ ଡାଲମାଟା ବନେଇଲି, ଡାଲମାରେ ମାନେ ସବୁଠୁ ଡାଲମାକୁ ଟେଷ୍ଟ କରିଥିଲା ଯେ ଯେଉଁ ମୁଁ ଘରେ ଯେଉଁ ମସଲା ବନେଇଥିଲି, ହାତ ତିଆରି ଡାଲମା ମସଲା, ଆଉ ଗୋଟେ ମୁଁ ଯେଉଁ ଘିଅ ବନେଇଥିଲି ଘରେ ସେଇଟା। ସେଇଥିପାଇଁ ମାନେ ଡାଲମାର ବାସ୍ନାଟା ଏତେ ସୁନ୍ଦର ଯେ ମାନେ ମୋତେ ପୁରା ଭୋକ ଲାଗିଲାଣି ପ୍ରବଳ, ଯେ ବାସ୍ନାରେ ମୋତେ ଭୋକ ଲାଗିଲାଣି। ଆଉ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।